କନ୍ଦଳ କଥା ବକାଳିଲେ ଅଶୋକ ପଣ୍ଡା। ଗୋଟିଏ କଥାରେ ସାରଙ୍କ ସାମ୍ନାରେ ରହୁଛି, ମତାନ୍ତର ଥାଇପାରେ ମନାନ୍ତର ଥାଇପାରେ ଆପଣଙ୍କ ଭିତରେ ଭୁଲ ଭଟକା ହେଇଯାଇ ପାରେ। ଥିବା ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଅଶୋକ ପଣ୍ଡାଙ୍କ ପରାମର୍ଶ, ଯାହାଙ୍କୁ ଦୁଃଖ ଦେଇଛେ ପ୍ରଶସ୍ତ ହୃଦୟରେ କ୍ଷମା ମାଗିବାକୁ କରିଲେ ଆହ୍ୱାନ। ଆମେ ପ୍ରଶସ୍ତ ହୃଦୟର ସହିତ ଯାହାଙ୍କୁ ଆମେ କିଛି ମହାଭାବରେ ଦୁଃଖ ଦେଇଛୁ, ଡାକ୍ତର ଦେଇଛୁ, ଆମେ ଯାଇ ତାଙ୍କ ଠାରୁ ଯେତେ ପାଇଁ କ୍ଷମା ପ୍ରାର୍ଥନା କରିଦେବେ। ତଳେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ନବୀନଙ୍କ ଆଗରେ ଅଶୋକ ଦେଲେ ମତାମତ। ନବୀନଙ୍କ ଆଗରେ ଅଶୋକଙ୍କ ପରାମର୍ଶକୁ ନେଇ ଏବେ ଭିନ୍ନ ଚର୍ଚ୍ଚା। ବିଜେଡିରେ କନ୍ଦଳ ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ଅସନ୍ତୋଷ ସେମିତି ସ୍ଥିତିକୁ ଆସିଲାଣି ଯେ ନେଡ଼ିଗୁଡ଼ କହୁଣୀକୁ ଚାଲିଗଲା ଭଳି। ଯେତେବେଳେ ନବୀନଙ୍କ ପାଖରେ କ୍ଷମତା ଥିଲା ସେତେବେଳେ ନବୀନଙ୍କୁ ମାନୁଥିଲେ ଦଳର ନେତାମାନେ, ଆଉ କ୍ଷମତା ଚାଲିଗଲା ପରେ କେହି ମାନିବା ସ୍ଥିତିରେ ନାହାନ୍ତି। ଆଉ ଜଣଙ୍କ ପରେ ଜଣେ ନେତା ବିଷ ଗଳିବାରେ ଲାଗିଛନ୍ତି, ଆଉ ଏ ପରିସ୍ଥିତିରେ ଏସବୁ ପ୍ରତି ଧ୍ୟାନ ଦେବା ଦରକାର ବୋଲି କହି ଚର୍ଚ୍ଚାକୁ ଆସିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଖୋଦ ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଆଗରେ ତେରେଛା ବାଣ ମାରିଛନ୍ତି ଅଶୋକ। ଶଙ୍ଖ ଭବନରେ ଆଜି ବିଜୁ ଛାତ୍ର ଦଳର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଦଳର ଗୁମର ଖୋଲିଛନ୍ତି ଅଶୋକ, ଆଉ କହିଛନ୍ତି ଆମ ଭିତରେ ମତାନ୍ତର ମନାନ୍ତର ଥାଇପାରେ, କିଛି ଭୁଲ ଫଟକା ହୋଇଥାଇପାରେ। ଆମେ ପ୍ରଶସ୍ତ ହୃଦୟର ସହିତ ଯାହାଙ୍କୁ ଆମେ ଦୁଃଖ ଦେଇଛୁ କଷ୍ଟ ଦେଉଛୁ ତାଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ଆମେ ଯଦି କେଉଁଟା କିଛି ରହିଯାଇଛି ତାକୁ ଯଦି ଆମେ ସୁଧାର ନେବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଦୁଇ ଗୁଣ ଶକ୍ତିରେ ନିଜକୁ ଉତ୍ସର୍ଗ କରିବ। 2024 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ। 24 ବର୍ଷ ସରକାରର ପତନ ପରେ ଏବେ ଦଳରେ ଜଣେ ପରେ ଜଣେ ବରିଷ୍ଠ ନେତା ବିସ୍ଫୋରଣ କରି ଚାଲିଛନ୍ତି। ନବୀନଙ୍କୁ ଛାଡ଼ି ଦଳରେ ମାତ୍ରାଧିକ ପାଣ୍ଡିଆନ ଓ ବବିଙ୍କ ମାମଲାତି ଓ ହାକିମାତି ଉପରେ ମୁହଁ ଖୋଲିଛନ୍ତି ଦଳର ଏକାଧିକ ନେତାମାନେ। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ, ଅମର ପ୍ରସାଦ ଶତପଥୀ, ପଦ୍ମନାଭ ବେହେରା, ଭୂପିନ୍ଦର ସିଂ, ନୃସିଂହ ସାହୁଙ୍କ ପରି ବରିଷ୍ଠ ନେତାମାନେ ବିଷ ଉଗାଳି ଦଳରେ ହାକିମାତି କରୁଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓ ବବି ଦାସଙ୍କ ପରି ନେତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସିଧା ସିଧା ବାଣ ମାରିଛନ୍ତି। ଆଉ ଏବେ ଖୋଦ ମୁଖିଆଙ୍କ ଆଗରେ ଏକଥା କହି ପୋଲ ଖୋଲି ଦେଇଛନ୍ତି ବରିଷ୍ଠ ନେତା ଅଶୋକ ପଣ୍ଡା। ଶୁଣନ୍ତୁ ପୂର୍ବରୁ ବିଜେଡି ଉଦ୍ଦେଶ୍ୟରେ କଣ କହିଥିଲେ ଦଳର ବରିଷ୍ଠ ନେତାମାନେ। ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳ ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନ ଭିତରେ ଫରକ ନାହିଁ, ନବୀନ ପଟ୍ଟନାୟକ ଷ୍ଟାଚ୍ୟୁର ଏବଂ ତାଙ୍କ ଷ୍ଟାଚ୍ୟୁର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ କି ବା ହାତ ବୁଲେଇଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ସେଇଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି। ଆଉ ଯେଉଁ ନେତା ପାଖକୁ ଯାଇକରି ଯଦି କେହି ତୁମେ ଭାବୁଛ ବା କେହି ଲିଡ଼ର ବି ଏଇଟା ଭାବିବା ଉଚିତ ନୁହେଁ ଯେ କୌଣସି ଲିଡ଼ର ଯଦି କିଛି କହିଲା କେଉଁଠି ସେଇଟା ତାର ମତ ନୁହେଁ, ମୁଁ ଯାହା ସେୟାର କରିବି ଏଇଟା ମୋର ମତ ନୁହେଁ, ପବ୍ଲିକର ଲୋକ ମତ, ଯେହେତୁ ଆମେ ଲୋକଙ୍କ ପ୍ରତିନିଧିତ୍ୱ କରି ଆସୁଛୁ 50 ବର୍ଷ ହେଲା, ତାକୁ କେହି ବି ନେଗେଟିଭ ୱେରେ ଲିଡର ବି ନେବା ଉଚିତ ନୁହେଁ, ସ୍ପୋର୍ଟିଭଲି ନେବା ଦରକାର। ଗଛର ମୂଳ ହେଉଛି ଶକ୍ତି, ଯାହାକୁ କେନ୍ଦ୍ର କରିକିରି ସେ ଗଛଟିର ଶାଖା ପ୍ରଶାଖା ଲୋଡ଼ିଥାଏ। ଯଦି ମୂଳ ଦୋହଲି ଯାଏ ତାହେଲେ ଡାଳ କ'ଣ ହବ, ମୁଁ ଭାବୁଛି ସେ ଦିଗରେ ସେ ମଧ୍ୟ ଟିକେ ସଚେତନ ରହିବା ଉଚିତ। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବାର କଥା ଥିଲା ବିଜେଡି ଦଳ କ୍ଷମତାରୁ ଗଲେ ଭାଙ୍ଗିଯିବ। ପାର୍ଟିକୁଲାରଲି ବିଶେଷ କରିକି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି, ତ ତାର ଏଗେନ୍ସରେ ଯେ ଆକ୍ରୋଶଟା ଅଛି ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ମୁଁ ତ କହୁଛି ପାର୍ଟି ଭାଙ୍ଗି ଯାଇପାରେ, ପାର୍ଟି ଭିତରେ ବିଦ୍ରୋହ ଇମିଡିଏଟଲି ହେଇପାରେ। ବିଜେଡିରେ ଅସନ୍ତୋଷ ତୀବ୍ର ରୂପ ଧାରଣ କଲାଣି, ଆଉ ନେତା ଓ ନେତୃତ୍ୱଙ୍କ ବିରୋଧରେ ମୁହଁ ଖୋଲିବାକୁ ପଛାଉନାହାନ୍ତି ଦଳର ନେତାମାନେ। ଆଉ ଏପରି ସ୍ଥିତିରେ ବନ୍ଧ ବାନ୍ଧିବାକୁ ପରାମର୍ଶ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ନେତା ଅଶୋକ ପଣ୍ଡା। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।